ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ଉତ୍ସବ ନିମନ୍ତେ ସୁନ୍ଦରଗଡ଼ଠାରେ ଐଶ୍ୱର୍ଯ୍ୟିକ ରୂପରେ ଏକ ସୁନ୍ଦର ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରାନ୍ତରୁ ଦୀକ୍ଷିତ ଓ ଅଦୀକ୍ଷିତ ମାନେ ସେଠାରେ ଏକାଠି ହୋଇଥିଲେ। ଆମେମାନେ ବି ବସ୍ ମାଧ୍ୟମରେ ସେଠାକୁ ଯାଇଥିଲୁ। ବସ୍ରେ ଠାକୁରଙ୍କର ନାମ ସଂକୀର୍ତ୍ତନର କିଛି ମୁହୂର୍ତ୍ତ ଦେଖନ୍ତୁ। ସଦମଗାରେ ରାଧା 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 ନାମ ଜପରେ ବନ୍ଦେ ପୁରୁଷ। ସଂକୀର୍ତ୍ତନ କରୁ କରୁ ଆମେ ପହଞ୍ଚିଗଲୁ ସେହି ଜାଗାରେ। ଏଠାରେ ମା ମାନେ ଖୁବ୍ ସୁନ୍ଦର ଭାବରେ ସ୍ୱାଗତ କରୁଥିଲେ। ଜାଗାଟିକୁ ଖୁବ୍ ସୁନ୍ଦର ଭାବରେ ସଜା ହୋଇଥିଲା। ଯେହେତୁ ଏତେ ଦୂରରୁ ଯାଇଥିଲୁ, ପ୍ରଥମେ ଯାଇ ଆମେ ପ୍ରସାଦ ପାଇଲୁ। ପ୍ରସାଦ ପାଇ ଫେରିଲା ବେଳକୁ ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଲୋକ ନୃତ୍ୟ ଚାଲିଥାଏ। କିଛି କିଛି କଳାକାର ଗଣେଶ, ମା କାଳୀ, ନୃସିଂହ ବେଶ ଧାରଣ କରି ନିଜର କଳା ଦେଖାଉଥିଲେ। ଏହାପରେ ଆମେ ଫଟୋ ଗ୍ୟାଲେରୀ ଆଡ଼କୁ ଯାଇଥିଲୁ। ସେଠାରେ ଠାକୁରଙ୍କର ବିଭିନ୍ନ ପ୍ରକାର ଫଟୋ, ତାଙ୍କ ପାଖକୁ ଆସିଥିବା ଲୋକମାନଙ୍କର ଫଟୋ, ସେ ଯାଇଥିବା ଭିନ୍ନ ଭିନ୍ନ ଜାଗାର ଫଟୋକୁ ସଂଗୃହୀତ କରି ରଖାଯାଇଥିଲା। ତାକୁ ଦେଖି ସାରି ବାହାରିଲା ବେଳକୁ ନଜର ପଡ଼ିଲା ଏଇ ବେଲୁନଟି ଉପରେ। ତାପରେ ପାଖରେ ଥିବା କିଛି ମୂର୍ତ୍ତି ଗୁଡ଼ିକୁ ଦେଖି ଆମେ ବାହାରି ଯାଇଥିଲୁ ଠାକୁରଙ୍କର ବିଗ୍ରହ ଦର୍ଶନ ପାଇଁ। ବାହାରେ ବାଲୁକା କଳାରେ ବି ଲେଖା ହୋଇ। ତାପରେ ଠାକୁରଙ୍କ ବେଶ ଧାରଣ କରିଥିବା କଳାକାରମାନଙ୍କ ସହିତ କିଛି ଫଟୋ ଓ ଭିଡିଓ ନେଇଥିଲୁ। କିଛି ମୁହୂର୍ତ୍ତ ଆମେ ସତ୍ସଙ୍ଗର ଆନନ୍ଦ ନେଇଥିଲୁ। ସତ୍ସଙ୍ଗ ସରିଲା ପରେ ଆମେ ଦିବା ପ୍ରସାଦ ପାଇଥିଲୁ। ଯେହେତୁ ସର୍ଟ ଭିଡିଓଟି ଲମ୍ବା ହେଇଯାଉଛି, ତେଣୁ ଏହାର ପାର୍ଟ 2 ଭିଡିଓଟି ଦେଖିବା ନେକ୍ସଟ ବ୍ଲଗରେ।